ଆରେ ମତେ ଜାଣିନି, ଆରେ ମୋର ବାବୁଟା କହୁଛି ଯେ ମତେ ବିଜେଡ଼ିରେ ଭୋଟ୍ ଦିଅ, ମୋର ଟୁକେଲ କହୁଛି ବିଜେପିରେ ଭୋଟ୍ ଦିଅ, ମୋର ମାଇଝି କହୁଛି ତୁମେ ସଙ୍ଗ ଚିହ୍ନରେ ଭୋଟ୍ ଦିଅ, ଏନ୍ତା ଗୋଟେ କଥା କାହିଁ ମୁଇଁ ବିଲକୁଲ ସାଟିସ୍ଫାଏଡ଼୍ ନୁହେଁ। ଆରେ ଇଏ ପଦମପୁର ପାଖରେ ଆମର ଖଲିଆପାଲିରେ କିଏ ନ ଜାଣେ ଦିଜବର ମାଝି କେତେ ବଡ଼ ଚାଷୀ, ଆଜ୍ଞା ଚାଷୀ ଋଣ ବୋଝରେ ଏହାକେ ମରୁଛନ୍। ଓଡ଼ିଶାର ଭାତ ହାଣ୍ଡି କହିଲେ ଆମର ଜିଲ୍ଲା ପଦମପୁରକେ ଏନ୍ତା ଗୋଟେ କଥା କହୁଛ, ହାଇ ଋଣ ବୋଲି ଯାଉଛେ ଜୀବନ ହୋ, ହାଇ ରେ ନେତା ହାଇ ତୋ କଥା ହାଇ ତୋ ଭାଷଣ, ହାଇ ରେ ନେତା ହାଇ ତୋ କଥା ହାଇ ତୋ ଭାଷଣ, କଥାରେ ଫୁଟୁଛେ ବୋମା ଦେଖେଇ ଫସଲ ବୀମା, କଥାରେ ଫୁଟୁଛେ ବୋମା ଦେଖେଇ ଫସଲ ବୀମା, ତୋର ଲାଗି ସରକାର ହୁଏ ଚାଷୀ ବରଣ, ହାଇ ରେ ନେତା ହାଇ ତୋ କଥା ହାଇ ତୋ ଭାଷଣ, ହାଇ ରେ ନେତା ହାଇ ତୋ କଥା ହାଇ ତୋ ଭାଷଣ, ହାଇ ରେ ନେତା ହାଇ ଜନତା ହାଇ ନାରାୟଣ ନାରାୟଣ ନାରାୟଣ। ତମେ ଏଠି କାହିଁକି ଏମିତି ଛିଡ଼ା ହେଇକି ହାଇ ରେ ନେତା ହାଇ ଜନତା ଗାଉଛ? ମୁଇଁ ନି ସୋ କରିପାରିଲେ ଆଜ୍ଞା, ଆମର ତ ଧନୁଯାତ୍ରା ଇଆଦେ ନି ହବାରଟା, ଆପଣ କାଣା କଂସ ମହାରାଜ କି? ମୁଁ କଂସ ନୁହଁ, ମୁଁ ନାରଦ। ଜୁହାର ଆଜ୍ଞା, ନାରଦ ମହର୍ଷି ଜୁହାର। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ ବତ୍ସ। ଏଠି ଏମିତି କାହିଁକି ବିକିଳିଆ ଗୀତ ଗାଉଛ? କାଣା କରିବି ଆଜ୍ଞା, ଇଆଦେ ମୋର ଭୋଟ ଦେବାକେ ଇଚ୍ଛା ନି ହବାରଟା ଆଜ୍ଞା, ମୋର ଟୁକେଲ କହୁଛି ଭୋଟ ଦେବ, କିନ୍ତୁ ମୁଇଁ ଭୋଟ ନେଇ ଦେବାର କାରଣ ମୁଁ ସାଟିସ୍ଫାଏଡ଼୍ ନୁହେଁ। ନାରାୟଣ ନାରାୟଣ ନାରାୟଣ, ତମେ ସାଟିସ୍ଫାଏଡ଼୍ ନୁହଁ? କ'ଣ ପାଇଁ ସାଟିସ୍ଫାଏଡ଼୍ ନୁହଁ? କାଣା କହିବେ ଆଜ୍ଞା, ଇଆଦେ ତ ଦେଖନ୍ତୁ ଚାଷୀମାନଙ୍କର କାଣା କାଣା ଦୁଃଖ ହେଇଛି, ଇଆଦେ ଗୋଟେ ଉପନିର୍ବାଚନ କାଣା ଗୋଟେ ଆସିଲା, ମୋର ଟୁକେଲଟା ପଳେଇ ଯାଇଛି ଆଜ୍ଞା, କାରଣ ଗୋଟେ ପ୍ରଚାର କରିବା ଲାଗି ପଳେଇଛି, ଆଉ ମୋର ମାଇଝି ପଳେଇଛି ପ୍ରଚାର କରିବା ଲାଗି, ମୁଇଁ ଏକୁଟିଆ ଘରେ ଅଛି ଯେ କେତନି କେତେବାଲା ଆସୁଛନ୍ତି ଭୋଟ ଦିଅ ଭୋଟ ଦିଅ ଭୋଟ ଦିଅ, ମୁଇଁ ନୋଟାରେ ଭୋଟ ଦେଇ ଭାବୁଛେ। ନୋଟାରେ? ହଏ ନାଇଁ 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 ନାଇଁ, ନୋଟାରେ ଦେଇକି କାହିଁକି ଭୋଟଟାକୁ ନଷ୍ଟ କରିବ? ମନୁ ଚିନ୍ତାତେ ଯଦି ଜବର, ମନୁ ଚିନ୍ତାତେ ଯଦି ଜବର, ପ୍ରଚଣ୍ଡ ଖରାରେ ମଳୟ ବହିବ, ତୋର ମନ କଥା ଆଙ୍ଗୁଠି କହିବ, ତୋର ମନ କଥା ଆଙ୍ଗୁଠି କହିବ, ଏଠି ବଞ୍ଚିବାର ଅଧିକାର, ମନୁ ଚିନ୍ତାତେ ଯଦି ଜବର, ମନୁ ଚିନ୍ତାତେ ଯଦି ଜବର। ଦିଜବର ଆଜ୍ଞା ମହର୍ଷି, ତମର କ'ଣ ସମସ୍ୟା? ତମ ପାଖରେ ତ ଅନେକ ବିକଳ୍ପ ଅଛି। ଯେ ମୁଇଁ କାଣା କହିବି ଆଜ୍ଞା, ମୋର ଟୁକେଲଟା ମତେ ପୁରା ଟେନସନ୍ ଦେଇଦଉଛେ। କି ଟେନସନ୍? ସିଏ କହୁଛି ମତେ ପଦମ ଚିହ୍ନରେ ଭୋଟ ଦିଅ, ଆର୍ ମୋର ବାବୁ କହୁଛି ଶଙ୍କ ଚିହ୍ନରେ ଭୋଟ ଦିଅ, ହେଲେ ମୁଇଁ ଗୋଟେ କଥା ଦେଖୁଛି ଆଜ୍ଞା, ଯେ ସେ ଯେଉଁ ଦୁଇ ଦଲକେ ହେନକେ ଗୋଟେ ମାନେ ତାଙ୍କର ଗୋଟେ ଝଗଡ଼ା ଲାଗିଛି, କାଣା ଝଗଡ଼ା ଲାଗିଛି ମୁଇଁ ସେଇଟା କହୁଛେ, ଏ ପଖାନ ଉପରେ ଝରନା ପାଣି ଗଦି ସୁତାଇ ଝଲମଲ, ପଖାନ ଉପରେ ଝରନା ପାଣି ଗଦି ସୁତାଇ ଝଲମଲ, କେନ୍ଦ୍ର ରାଜ୍ୟ କଲି ସତେ ମାଙ୍କଡ଼, କେନ୍ଦ୍ର ରାଜ୍ୟ କଲି ସତେ ମାଙ୍କଡ଼, ଇନପୁଟ ସବସିଡ଼ି ରଡ଼ି ତାଙ୍କର, ଏ ରଡ଼ି ତାଙ୍କର ରେ ଚାଷୀମାନେ କଲ ଭଲ ମୁନି ଋଷି ନାକଚ କରିବା ଚାଲ, ଏ ନୋଟାରେ ଭୋଟ ଦେବି ମୁନି ବର ନାକଚ କରିବା ଚାଲ, ଭୋଟ ନି ଦବାର ମାନେ ନି ଦବାର। ତମର ଯେମିତି ସ୍ୱର ଯେମିତି ବେସୁରାରେ ଯାଉଛି, ହଏ ଆଉ ଇଏ କଥା ବି ତମର ସେମିତି ବେସୁରାରେ ଯାଉଛି, ନୋଟାରେ କାହିଁକି ଭୋଟ ଦେବ? ତମ ଅଧିକାର ତମେ ସାବ୍ୟସ୍ତ କର। ଯେ ମୁଇଁ କାଣା ଗୋଟେ କଥା କହୁଛି ଆଜ୍ଞା, ଆମର ଇହାଦେ ସବୁଠି ବଡ଼ ସମସ୍ୟାଟା ହେଲା ଚାଷୀ ଫସଲ ବୀମା ଯୋଜନା, ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା, ସେଇ ଯୋଜନାଟା ହେଲା ଆମର ଇହାଦେ ବଡ଼ ସମସ୍ୟା ଆଜ୍ଞା। କାଣା ହେଇଛି ନା, ଇହାଦେ ଭୋଟ ପାଖେଇ ଆସିଲାନ, ପଦମପୁର ଆମର ଯେନ୍ ଭୋଟ୍ଟା ହେବ, ଯେ କାଣା ହେଇଛି ନା, ଇଏ ଆମର ରାଜା ବାବୁ ଜାଣିଛନ୍, ରାଜା ସ୍ୱାଇଁ। କେଉଁ ରାଜା? ରାଜା ସ୍ୱାଇଁ ମାନେ ମନ୍ତ୍ରୀ ବଡ଼ ଆଜ୍ଞା, ବଡ଼ ଆଜ୍ଞା କହୁଛନ୍ ଯେ ସେଥିପାଇଁ କେନ୍ଦ୍ର ଦାୟୀ, କାରଣ ଯେଉଁ ଫସଲ ବୀମା ଯୋଜନାଟା ନି ହବାରଟା, ସେ କହୁଛନ୍ ଯେ ଏଥିପାଇଁ କେନ୍ଦ୍ର ଦାୟୀ, ଯେ ଆମର କହିବା ନାରାୟଣ ନାରାୟଣ ନାରାୟଣ, ତାଙ୍କର ତ ସବୁ କଥାରେ କେନ୍ଦ୍ର ଦାୟୀ। ହଏ
ଆଜ୍ଞା ସେ ଯେଉଁ କଥାଟେ କହୁଛନ୍ତି କେନ୍ଦ୍ର ଦାୟୀ ଯେ କାଣା ହେଇଛି ନା ଅତି ତରବରିଆ ଭାବରେ ତାଙ୍କର ଗୋଟେ ମିଟିଂ ହେବାର ଥିଲା ଯେ ବୀମା ଯୋଜନାର ଯେଉଁ ରୁଲ୍ଟା ମାନେ ନିୟମଟା ଅଛି ଯେ ଚାଷୀର ଗୋଟେ ମୁଖ୍ୟ ପ୍ରଶାସନ ସଚିବ ଆଜ୍ଞା ବସିବେ, ପ୍ରଶାସନର ଜଣେ ବସିବେ, ବିଶେଷଜ୍ଞ ଆଜ୍ଞା ଜଣେ ବସିବେ, ତିନି ଜଣକେ କମିଟି ଗଠନ ହେବାର କଥା, କିନ୍ତୁ ସେ କମିଟି ହେବାର ଲାଗି ପୁରା 2 ବର୍ଷ ଘୁଞ୍ଚିଗଲା। ତମେ କେମିତି ଜାଣିଲେ? ଭାଇ ମୁଁ ତ ସେଇ କଥା ଆଜ୍ଞା କହୁଛି ଯେ ତାର ବୋଲେ ଗୋଟେ ଗୀତଟା ଗାଇବେ ଆଜ୍ଞା। କି ଗୀତ? କେନ୍ଦ୍ର ଦାୟୀ ହୋ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ ହୋ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କହୁଛନ୍ତି ରାଜା ସାଇ, କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କହୁଛନ୍ତି ରାଜା ସ୍ୱାଇଁ। ଯୋଜନା PM ଯୋଜନା ଫସଲ ବୀମା ଯୋଜନା, ଯୋଜନା PM ଯୋଜନା ଫସଲ ବୀମା ଯୋଜନା, ଗୋରୁ ମାରିଲ ଗଙ୍ଗାକୁ ଗଲ ଗୁମର କଥା କହିଲ ନାଇଁ, ଅଦା କଥା ଅଦା ଲୁଚେଇ ଦେ, କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ। ଯେ ବୁଝିଲେ ଆଜ୍ଞା, ଇଏ ଯେଉଁ କଥାଟା ମୁଁ କହିଲି ତାପରେ ମୁଖ୍ୟମନ୍ତ୍ରୀ ଆଜ୍ଞା ତରବରିଆ ଭାବରେ କହିଲେ ଫସଲ ବୀମା ଯୋଜନାକେ ପଦମପୁର ବ୍ଲକ୍କେ ଛାଡ଼ିକରି ମାନେ ତୁମେ ଝାରବନ୍ଦ ଦେଇଦିଅ ଆର୍ ପାଇକମାଲ ବ୍ଲକ୍ରେ ଦେଇଦିଅ, ଆମେ ପଦମପୁର ବାଲା ମୁଇଁ ତ ସାଟିସ୍ଫାଏଡ଼୍ ନି ହେବାରଟା ଆଜ୍ଞା। ସେଇଥିଲାଗି କହିଛି ମୁଇଁ କେନ୍ତା ଲାଗି ଭୋଟ୍ ଦେବି, ମୁଁ ସାଟିସ୍ଫାଏଡ଼୍ ନୁହେଁ। କି ଲାଭ ପାଇବ ଆହେ ଦି ଜବର ଭୋଟ ନାଗଚ କରିକି, କି ଲାଭ ପାଇବ ଆହେ ଦି ଜବର ଭୋଟ ନାଗଚ କରିକି, ଅଭିମାନେ ତୁମେ ଚୋରକୁ କରୁଛ, ଅଭିମାନ ତୁମେ ଚୋରକୁ କରୁଛ, ହାତରେ ଖପରା ଧରିକି ଆହେ ଦି ଜବର, ଆହେ ଦି ଜବର, ଆହେ ଦି ଜବର, ଆହେ ଦି ଜବର, ମନଟାକୁ ତୁମ ଥୟ କର ଆହେ ଦି ଜବର, ଆହେ ଦି ଜବର, ଆହେ ଦି ଜବର, ଆହେ ଦି ଜବର। ବାବୁ ଦି ଜବର ଆଜ୍ଞା, ତମ ମନଟାକୁ ଆଗେ ଥୟ କର, ତାପରେ ଯାଇକି ଭୋଟ ଦବ। ମୁଇଁ ସାଟିସ୍ଫାଏଡ଼୍ ନି ହେଲି ଆଜ୍ଞା। 2021 ମସିହା କଥା ଆଜ୍ଞା ସୋର କରନ୍, ଯେତେବେଳେ ମରୁଡ଼ି ହେଲା ସେତେବେଳେ କହିଲେ 8 ଜିଲ୍ଲାରେ ମରୁଡ଼ି ହେଇଛି। ହଁ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜ୍ଞା ଯେତେବେଳେ ବିଧାନସଭାରେ କଥା ଉଠାଇଲେ ସରକାର ତାପରେ ଷ୍ଟାଟିଷ୍ଟିକ୍ ବଦଳେଇ ଦେଲେ, କହିଲେ 12 ଜିଲ୍ଲା 64 ବ୍ଲକ୍ରେ ମରୁଡ଼ି ହେଇଛି। ତମେ ଏତେ କଥା କେମିତି ଜାଣିଲ ଆଜ୍ଞା? କହୁଛି ପ୍ରମିଳା ମ୍ୟାଡ଼ାମ ସୋର କରଲା ଆଜ୍ଞା, ଡାଲି ମ୍ୟାଡ଼ାମ, ପ୍ରମିଳା ମ୍ୟାଡ଼ାମ କହିଲେ କି ବିଚାରାଧୀନ ଅଛି, ଇହାଦେ ତାଙ୍କର ତ ଫାଇନାଲ ନି ହେବାରଟା, ଚାଷୀ ନେତାମାନେ ଯେନ୍ ଆନ୍ଦୋଳନ କରୁଛନ୍ ଇହାଦେ ସେମାନେ କହିଲେ ଏବେ ତ ଆଚରଣ ବିଧି ଲାଗୁ ହେଇଛେ, ଆକାଉଣ୍ଟକେ ଟଙ୍କାଟା ନେଇଯିବାର, ଚାଷୀମାନେ କହୁଛନ୍ ଯଦି ଆକାଉଣ୍ଟକେ ଟଙ୍କା ନେଇଯିବାର ଆମେମାନେ ଆନ୍ଦୋଳନରୁ ନେଇ ହଟିବାର, ତାହେଲେ ମୋତେ କହୁନା ଆଜ୍ଞା ମୋର ତ ଆକାଉଣ୍ଟକେ ପଇସା ନେଇ ଆସବାର, ତାହେଲେ ତ ମୁଁ ଏଇ ଭୋଟ୍ଟା କେନ୍ତା କରିଦେବି, ମୁଇଁ ନାକଚ କରବା କଥା କରିବି, କାରଣ ମୁଇଁ ସାଟିସ୍ଫାଏଡ଼୍ ନୁହେଁ ଆଜ୍ଞା। ମୁଇଁ ବି ସାଟିସ୍ଫାଏଡ଼୍ ନୁହଁ, ମୁଁ ବି ତମ କଥାରେ ସାଟିସ୍ଫାଏଡ଼୍ ନୁହଁ। ମୁଁ ଯାଉଛି ବୈକୁଣ୍ଠପୁର ନାରାୟଣଙ୍କୁ ପଚାରିବି, ସିଏ ସାଟିସ୍ଫାଏ କି ନୁହଁ, ସିଏ ମୋତେ କହିଲେ ମୁଁ ତମକୁ କହିବି। ନାରାୟଣ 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 ନାରାୟଣ, ପଦ୍ମପୁରରେ ଚାଲେ ନିର୍ବାଚନ, ନାରାୟଣ ନାରାୟଣ।